ଅଯୋଧ୍ୟା ରାମ ମନ୍ଦିରର କାମ ଦେଖିବାକୁ ସବୁଦିନ ବୁଢ଼ା ରୂପରେ ଆସୁଥିଲେ ପ୍ରଭୁ ହନୁମାନ, ଏବେ ମିଳିଲା ତାର ପ୍ରମାଣ। ଏ କଳି ଯୁଗରେ ବି ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ପ୍ରଭୁ ହନୁମାନ କାମ କରୁଛନ୍ତି, ପୁଣି ହୋଇଗଲା ପ୍ରମାଣିତ। ବିଚାର ଶୁଣିବା ପାଇଁ କୋର୍ଟକୁ ମାଙ୍କଡ଼ ବେଶରେ ଆସିଥିଲେ ପ୍ରଭୁ ହନୁମାନ, କ୍ୟାମେରାରେ କଏଦ ହେଲା ଦୃଶ୍ୟ। ହିନ୍ଦୁମାନଙ୍କର ବିଜୟ ପାଇଁ କୋର୍ଟରେ ଉପସ୍ଥିତ ଥିଲେ ପ୍ରଭୁ ହନୁମାନ, ବିଚାରପତି ମଧ୍ୟ କରିଥିଲେ ପ୍ରଣାମ। ହଁ ଦର୍ଶକ ବନ୍ଧୁ, ଏ ସତ ଆଉ ଅଲୌକିକ କାହାଣୀଟି ଶୁଣିଲେ ଆପଣମାନେ ମଧ୍ୟ ହଠାତ୍ ନିଜକୁ ବିଶ୍ୱାସ କରିପାରିବେନି। ଏ କଳି ଯୁଗରେ ମଧ୍ୟ ଏମିତି ରହସ୍ୟଜନକ ଅଦ୍ଭୁତ ଘଟଣା ଘଟୁଛି ବୋଲି ଶୁଣିଲେ ଆପଣ ମଧ୍ୟ ହଠାତ୍ ଚମକି ପଡ଼ିବେ। କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ଏବେ ବି ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିରକୁ ସବୁଦିନ ବୃଦ୍ଧ ରୂପରେ ଆସୁଛନ୍ତି ଏ କଳିଯୁଗର ଜୀବନ୍ତ ଭଗବାନ ପ୍ରଭୁ ହନୁମାନ। କହିବା ପାଇଁ ଗଲେ ପ୍ରଭୁ ଶ୍ରୀରାମ ଦିନେ ତ୍ରେତୟା ଯୁଗରେ ପ୍ରଭୁ ହନୁମାନଙ୍କୁ ଚିରଞ୍ଜୀବୀ ହେବାର ବରଦାନ ଦେଇଥିଲେ। ସେଥିପାଇଁ ପ୍ରଭୁ ହନୁମାନ ଏ କଳି ଯୁଗରେ ଆଜି ବି ସେଇମିତି ବସି ରହିଛନ୍ତି ଆଉ ସବୁଦିନ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟାକୁ ଯାଉଛନ୍ତି, ଯାହାର ଦୃଶ୍ୟ ଏବେ ପ୍ରମାଣ ରୂପରେ ସମସ୍ତଙ୍କ ହାତରେ ଲାଗିଛି। ମହାପ୍ରଭୁ ଶ୍ରୀ ହନୁମାନ କେମିତି ଶ୍ରୀରାମଙ୍କ କାମ କରୁଛନ୍ତି ଆଉ ତାଙ୍କ ମନ୍ଦିରକୁ ସୁରକ୍ଷା ଦେଉଛନ୍ତି, ତାହା ଏବେ ଲୋକଲୋଚନକୁ ଆସିସାରିଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଅଯୋଧ୍ୟାରେ ଯେଉଁ ବିଶାଳ ନଭଶ୍ଚୁମ୍ବୀ ରାମ ମନ୍ଦିର ଛିଡ଼ା ହୋଇଛି, ସେଥିରେ ମଧ୍ୟ ପ୍ରଭୁ ହନୁମାନଙ୍କର ବିଶାଳ ଯୋଗଦାନ ରହିଛି। କହିବା ପାଇଁ ଗଲେ କେବଳ ସେଇ ହନୁମାନଙ୍କ ପାଇଁ ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ସମ୍ଭବପର ହୋଇଛି। ତେଣୁ ମଣିଷମାନେ ତାକୁ ନେଇ ଯେତେ ଗର୍ବ ଅହଙ୍କାର କରୁଥିଲେ ମଧ୍ୟ, ନିଜେ କରିଛୁ ବୋଲି ଛାତି ପିଟୁଥିଲେ ମଧ୍ୟ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ଏବେ ପ୍ରମାଣିତ ହୋଇସାରିଛି। କାରଣ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯାହାଙ୍କ ବିନା ଇଚ୍ଛାରେ ଏ ସୃଷ୍ଟିରେ ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ, ତାଙ୍କ ବିନା ଇଚ୍ଛାରେ ତାଙ୍କ ମନ୍ଦିର ବା କିଏ କେମିତି ନିର୍ମାଣ କରିପାରିବ? ଆଜି ଅଯୋଧ୍ୟାରେ ପ୍ରତିଷ୍ଠା ହୋଇସାରିଥିବା ବିଶାଳ ରାମ ମନ୍ଦିର ପାଇଁ ଅନେକ ଲୋକ, ଅନେକ ସଂଗଠନ ଆଉ ଅନେକ ରାଜନେତା ନିଜକୁ ବଡ଼ ବୋଲି ଦେଖାଇ ହେଉଛନ୍ତି। ମନ୍ଦିର ନିର୍ମାଣ କରିବାରେ ସେମାନଙ୍କର ଅବଦାନ ରହିଛି ବୋଲି କହି ହେଉଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ପ୍ରଭୁଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରଭୁ ନିଜେ ହିଁ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଆଦେଶରେ ବାନର ସେନା ସହ ପ୍ରଭୁ ହନୁମାନ ମଧ୍ୟ ଅଲଗା ଅଲଗା ରୂପ ଧାରଣ କରି ରାମ ମନ୍ଦିର କାର୍ଯ୍ୟରେ ଆସୁଥିବା ବାଧାକୁ ଦୂର କରିଥିଲେ, ଯାହାଫଳରେ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇଛି। ତେବେ ଭାଗବତ ପୁରାଣରେ ଲେଖା ରହିଛି, ତତେ ହିଁ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର। ସାମାନ୍ୟ ମଣିଷ ପୁଣି ଭଗବାନ ଶ୍ରୀରାମଙ୍କୁ ସାହାଯ୍ୟ କରିବାକୁ କିଏ? ତେଣୁ ରାମ ମନ୍ଦିର କେସ୍ ଶୁଣାଣି ଚାଲିଥିବା ସମୟରେ ହିନ୍ଦୁମାନଙ୍କର ବିଜୟ ପାଇଁ ମାଙ୍କଡ଼ ବେଶରେ ଆସି ନିଜେ କୋର୍ଟ ଉପରେ ବସିଥିଲେ ପ୍ରଭୁ ହନୁମାନ। ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟ ଭିତରେ ଏହି ମନ୍ଦିରକୁ ନେଇ ଲଢ଼େଇ ଚାଲିଥିବା ବେଳେ ହିନ୍ଦୁମାନଙ୍କର ବିଜୟ ପାଇଁ ଆଶୀର୍ବାଦ ଢାଳି ନିଜେ ମାଙ୍କଡ଼ ବେଶରେ ଉପସ୍ଥିତ ଥିଲେ ପ୍ରଭୁ ହନୁମାନ। ଫଳରେ ଘଟିଥିଲା ମହା ଅଲୌକିକ ଘଟଣା। ହେବା ପାଇଁ ସମ୍ଭାବନା ନଥିବା କଥା ବି ସେଦିନ କୋର୍ଟରେ ସମ୍ଭବ ହୋଇଥିଲା। ଆଉ ସେଦିନ ସେଇ ମାଙ୍କଡ଼ ରୂପୀ ହନୁମାନଙ୍କ ପାଇଁ ରାମ ମନ୍ଦିର ସପକ୍ଷରେ ରାୟ ଶୁଣାଇଥିଲେ ମାନ୍ୟବର କୋର୍ଟ। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ ଉପାସରେ ଅଖିଆ ଅପିଆ ବସି ରହି ମାଙ୍କଡ଼ଟି ରାୟ ଶୁଣାଣି ଶେଷ ହେବା ପରେ ଯାଇ ସେ ଜାଗାରୁ ଚାଲି ଯାଇଥିଲା। ଆଉ ସେ ଦେବତା ରୂପୀ ମାଙ୍କଡ଼କୁ ଦେଖି କୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ହିନ୍ଦୁ ଧର୍ମର ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ତାଙ୍କୁ ପ୍ରଣାମ କରିଥିଲେ, କାରଣ ହନୁମାନଙ୍କ ରୂପକୁ ସେହି ମାଙ୍କଡ଼ ଭିତରେ ସେମାନେ ଦେଖିପାରିଥିଲେ। ତେବେ ଦର୍ଶକ ବନ୍ଧୁ, 2019 ମସିହାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଥିଲା ସତ, କିନ୍ତୁ ଏହି କୋର୍ଟ ଲଢ଼େଇରେ ହିନ୍ଦୁମାନଙ୍କୁ ପ୍ରାରମ୍ଭିକ ସଫଳତା ମିଳିଥିଲା 1986 ମସିହା ଫେବୃଆରୀ 1 ତାରିଖରେ, ଯେତେବେଳେ ଫୌଜାବାଦ ଜିଲ୍ଲା କୋର୍ଟରେ ବାବରି ମସଜିଦର ତାଲା ଖୋଳିବା ମାମଲାର ଶୁଣାଣି ଚାଲିଥିଲା। ଆଉ ଠିକ୍ ଯେତେବେଳେ ଏକ ରହସ୍ୟଜନକ ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଭଗବାନ ଅଛନ୍ତି ବୋଲି ମାନିବା ପାଇଁ ବାଧ୍ୟ କରିଥିଲା। ରାୟ ଘୋଷଣା ହେବା ଦିନ କୋର୍ଟ ଛାତରେ ଏକ କଳା ହନୁ ମାଙ୍କଡ଼ ଆସି ପତାକା ସ୍ତମ୍ଭକୁ ଧରି ସେଇମିତି ସାରା ଦିନ ବସି ରହିଥିଲା। ଆଉ ରାୟ ଘୋଷଣା ପରେ ଅପରାହ୍ନ 4:30 ବେଳେ ସେ ପଳାଇ ଯାଇଥିଲା। ତେବେ ସୂଚନା ଅନୁସାରେ ଏହି ଘଟଣା ସମ୍ପର୍କରେ ନିଜେ ଖୋଦ୍ ବିଚାରପତି କୃଷ୍ଣ ମୋହନ ପାଣ୍ଡେ ନିଜ ଆତ୍ମଜୀବନୀ ଭଏସ୍ ଅଫ୍ କନସେନ୍ସରେ ଲେଖିଛନ୍ତି ଯେ ସେଦିନ ମାଙ୍କଡ଼ଟି ଆସି ଚୁପଚାପ ବସି ରହିଥିଲା। ତାକୁ ଘଉଡ଼ାଇବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେ ସେଠାରୁ ପାଦୁଟିଏ ବି ଘୁଞ୍ଚି ନଥିଲା, ସେଇମିତି ବସି ରହିଥିଲା। ଏମିତିକି ସେ ମାଙ୍କଡ଼କୁ ଖାଇବାକୁ ଦିଆଯାଇଥିଲେ ବି ସେ କିଛି ଖାଇନଥିଲା। ଆଉ ରାୟ ଘୋଷଣା ପରେ ପରେ ଅପରାହ୍ନ 4:30 ବେଳେ ସେ ପଳାଇ ଯାଇଥିଲା। ତେବେ କୋର୍ଟରୁ ନିଜ ବାସଭବନକୁ ଫେରି ବିଚାରପତି ପାଣ୍ଡେ ଦେଖିଥିଲେ ଯେ ମାଙ୍କଡ଼ଟି ତାଙ୍କ ଘର ବାରଣ୍ଡାରେ ବସି ରହିଛି। ତେଣୁ ସେ ତାହାକୁ ଏକ ଦିବ୍ୟ ମାଙ୍କଡ଼ ଭାବି ପ୍ରଣାମ କରିଥିଲେ। ପାଣ୍ଡେ ଏହା ମଧ୍ୟ ଲେଖିଛନ୍ତି ଯେ ବୋଧହୁଏ କୋର୍ଟ ରାୟକୁ ପ୍ରଭାବିତ କରିବାରେ ଏହି ରହସ୍ୟମୟ ମାଙ୍କଡ଼ର ଏକ ଅଲୌକିକ ପ୍ରଭାବ ରହିଥିଲା। କିନ୍ତୁ ସେହି ଘଟଣା ପରେ ଆଉ ସେ ମାଙ୍କଡ଼କୁ ସେଠାରେ କିମ୍ବା କେଉଁଠାରେ ମଧ୍ୟ ଦେଖିବାକୁ ମିଳିନଥିଲା। ତେଣୁ ସେ ମାଙ୍କଡ଼ଟି ନିଜେ ପ୍ରଭୁ ହନୁମାନ ଥିଲେ ବୋଲି ନିଜେ କହିଛନ୍ତି ବିଚାରପତି। ତେଣୁ ଆଜି ମହାପ୍ରଭୁ ଶ୍ରୀ ହନୁମାନଙ୍କ ପାଇଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମ୍ଭବପର ହୋଇଛି, ଆଉ ଏ କଳି ଯୁଗରେ ଧର୍ମ ବିଜୟର ବାନା ଉଡ଼ୁଛି। Bureau report, Taladhwaja TV.